ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ଧାମନଗର, ଯେଉଁଠାରୁ 2009ରେ ବିଜେଡିରୁ ବିଧାୟକ ରହିଥିଲେ ରାଜେନ୍ଦ୍ର ଦାସ ବା ରାଜୁ ଦାସ। 2022ରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ ରାଜୁ। ଏହି ଉପନିର୍ବାଚନରେ ବିଜେପି ଜିତିଥିଲେ ବି ସ୍ୱାଧୀନରେ 8000ରୁ ଅଧିକ ଭୋଟ ହାତେଇ ନିଜ ପ୍ରତି ଥିବା ସମର୍ଥନ ପ୍ରମାଣିତ କରିଥିଲେ ରାଜୁ ଦାସ। ତେବେ ନିକଟରେ ବିଜେପିରେ ସାମିଲ ହୋଇ ପଦ୍ମ ଧରିଛନ୍ତି ରାଜୁ, ଆଉ ଏହାପରେ ବିଜେପି ତାଙ୍କୁ ଦେଇଛି ବଡ଼ ଗିଫ୍ଟ। ଶୁଣନ୍ତୁ ଟିକେଟ ପାଇବା ପରେ କ'ଣ କହୁଛନ୍ତି ରାଜୁ ଦାସ। ନିଶ୍ଚୟ ଚ୍ୟାଲେଞ୍ଜ ତ ସବୁବେଳେ ଚ୍ୟାଲେଞ୍ଜ ନେଇଛି ମୁଁ, ମୋତେ ଯେଉଁ ଶକ୍ତି ଦେଇଛନ୍ତି ମୋ ଧାମନଗରବାସୀ, ସେଇ ଶକ୍ତି ଏବଂ ଫକୀରନ ମହାବିଦ୍ୟାଳୟରେ ଯେତେବେଳେ ଛାତ୍ର ଜୀବନ ଅଧ୍ୟୟନ କରୁଥିଲି ସେହି ସମୟରେ ଯେଉଁ ଶକ୍ତି ଦେଇଛନ୍ତି ଛାତ୍ର ନେତା ହିସାବରେ କରି ଆଜି ଏତେ ଉପରକୁ ପଠାଇଛନ୍ତି, ଏବଂ ସେହି ଶକ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଗ୍ୟାରେଣ୍ଟିର ଶକ୍ତିକୁ ନେଇ ସାଧାରଣ ଲୋକଙ୍କୁ ସୌରବାସୀଙ୍କୁ ନିଶ୍ଚୟ ମୋର ହୃଦୟରେ ସକାଳ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆଶା ରଖିବି ଯେଉଁଭଳି ଭାବରେ ମୋତେ ଛାତ୍ର ଜୀବନରୁ ଛାତ୍ର ସଂସଦର ସଭାପତି କରିଥିଲେ ସେହିଭଳି ଭାବରେ ନିଶ୍ଚୟ ସେହି ପୁଅକୁ ନିଶ୍ଚୟ ଆଦରି ନେବେ ଏବଂ ଆଦରି ନେବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ତେବେ ବାଲେଶ୍ୱର ଜିଲ୍ଲା ସୋରରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି, ସୋର ଆସନରେ ଏପରି କ'ଣ ରହିଛି ଆସନ୍ତୁ ଏ ସମ୍ପର୍କରେ ଜାଣିବା। ସୋର ହେଉଛି ଏକ ସଂରକ୍ଷିତ ଆସନ, ବର୍ତ୍ତମାନ ବିଜେଡିର ପରଶୁରାମ ଧଡ଼ା ଏଠାରୁ ବିଧାୟକ ରହିଛନ୍ତି, କିନ୍ତୁ 2019ରେ ବିଜେଡି ବିଜେପି ଭୋଟ ବ୍ୟବଧାନ ଦେଖିଲେ ମାତ୍ର 4936, ଯାହାକୁ ହାତେଇବା ଲକ୍ଷ୍ୟରେ ରହିଛି ବିଜେପି। 2014ରେ ଏଠାରୁ ବିଜେଡିର ଭୋଟ 57000ରୁ ଅଧିକ ରହିଥିବା ବେଳେ 2019ରେ ଏହା 54000କୁ କମି ଆସିଥିଲା। ସେପଟେ ବିଜେପି 23000ରୁ ଉଠି 49000ରେ ପହଞ୍ଚିଥିଲା 2019ରେ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କୁଆଡ଼େ ମୁକ୍ତିକାନ୍ତ ମଣ୍ଡଳ ବିଜେଡି ଟିକେଟରେ ଏହି ଆସନରୁ ଲଢ଼ିବାକୁ ଇଚ୍ଛୁକ ଥିଲେ ମଧ୍ୟ ଭିତରେ ଭିତରେ କିଛି କର୍ମୀ ଏହାକୁ ଗ୍ରହଣ କରୁନାହାନ୍ତି, ଯାହା ବିଜେଡିରେ ଏକ ବଡ଼ କେସ୍ ସୃଷ୍ଟି କରୁଛି ବୋଲି ଆଲୋଚନା ହେଉଛି। କିନ୍ତୁ ରାଜୁ ଦାସ ଟାଣୁଆ ଚେହେରା ଏବଂ ଭଦ୍ରକ ସମେତ ବାଲେଶ୍ୱରରେ ତାଙ୍କର ରହିଛି ପରିଚିତି, ତେଣୁ ତାଙ୍କୁ ମୌକା ଦେଖି ସୁଯୋଗ ଦେଇଛି ବିଜେପି ବୋଲି କୁହାଯାଉଛି। ତେବେ ରାଜୁ ଆଗକୁ କେମିତି ନିର୍ବାଚନୀ ମଇଦାନରେ ଲଢ଼େଇ କରୁଛନ୍ତି ଏବଂ ସୋର କାହାର ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7। ହ୍ୟାଲୋ ଟେନ୍ଥ ଏକ୍ସାମିନେଶନ, ଆର୍ ୟୁ ସର୍ଚିଂ ଫର୍ ଅ ସ୍କୁଲ ୱିଥ୍ ଇଣ୍ଟିଗ୍ରେଟେଡ୍ କୋଚିଂ? ଜଏନ୍ TSG ଗୁରୁକୁଲ ଆସୋସିଏଟେଡ୍ ୱିଥ୍ ଇଟ୍ସ ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ୱାଲା। କଲ୍ 9438782020।